ଜଗା କାଳିଆଙ୍କୁ ଅସ୍ତ୍ରୋପଚାର କରି ଯୋଡ଼ାମୁଣ୍ଡରୁ ଅଲଗା କରିପାରି ସାରା ବିଶ୍ୱରେ ରାଜ୍ୟରେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିଛନ୍ତି। ସେ ଆଉ କେହି ନୁହନ୍ତି, ଏକେ ମହାପାତ୍ର ଏମ୍ସରୁ ଆଜି ଅବସର କରୁଛନ୍ତି। ତାଙ୍କ ସହ ଆମେ ଆଲୋଚନା କରିବା। ଆଜି ସାରା ଓଡ଼ିଶା ଓଡ଼ିଆବାସୀ ଆପଣଙ୍କୁ ନେଇ ଗର୍ବିତ। ଆପଣ ଚିକିତ୍ସା କଲେ ଜଗା କାଳିଆଙ୍କୁ, ଗରିବ ଦୁଇ ପିଲାଙ୍କୁ, ଯୋଡ଼ାମୁଣ୍ଡରୁ ସେମାନେ ଅଲଗା ହେଲେ, ନୂଆ ଦୁନିଆ ଦେଖିଲେ। ପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, କେମିତି ଥିଲା ସେ ଚ୍ୟାଲେଞ୍ଜ? କେମିତି ଥିଲା ଜଗା କାଳିଆଙ୍କୁ ପ୍ରଥମେ ଯେତେବେଳେ ଏମ୍ସ ଅଣାଗଲା, ସେ ଯେଉଁ ଆପଣଙ୍କର ତତ୍ତ୍ୱାବଧାନରେ ଅପରେସନ୍, କେମିତି ଏକ୍ସପିରିଏନ୍ସ ଥିଲା ସାର୍, ଆମ ସହିତ ଟିକେ ସେୟାର କରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ସମସ୍ତ ହେଲ୍ଥ ମିନିଷ୍ଟର ସମସ୍ତେ ଧନ୍ୟବାଦ। କାରଣ ଏଇଟା କେବଳ ସମ୍ଭବ ହେଲା ମହାପ୍ରଭୁ ଜଗନ୍ନାଥଙ୍କ ବ୍ଲେସିଂ ଆଉ ଓଡ଼ିଶାର ଅପାର ଜନତାଙ୍କର ଯେଉଁ କରୁଣା, ଦୟା, ପ୍ରାର୍ଥନା ଆଉ ଗୋଟେ ଥିଲା ୱେଲ୍ ୱିସ୍, ଗୁଡ୍ ୱିଲ୍ ଥିଲା, ତା ଲାଗି ଏଇଟା ପସିବୁଲ୍ ହେଲା। ତେଣୁ ଗୋଟେ ଭଲ ଏକ୍ସପିରିଏନ୍ସ ହେଲା। ତେଣୁ ମୁଁ ଆପଣଙ୍କୁ କ'ଣ ଆଉ କହିବି, ଏଠି ଗୋଟେ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ପିଲାମାନେ ଆସିଲେ ଆମେ ଭାବିପାରୁନଥିଲୁ କ'ଣ କରିହେବ, ଆମ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ଆଉ ଗୋଟେ ଡିପ୍ରେସିଂ ସିଚୁଏସନ୍ ଥିଲା, ଯାହାକୁ କରନ୍ତି ଡୁ ଅର୍ ଡାଏ, କର କିମ୍ବା ମର ସିଚୁଏସନ୍। କାରଣ ଆମେ ଜାଣିପାରିଥିଲୁ ଯଦି ଏ ପିଲାମାନେକୁ ଆଗେ ବହୁତ ବଡ଼ ହୋଇଯାଆନ୍ତି ତାହେଲେ ଅପରେସନ୍ ଆହୁରି ଡିଫିକଲ୍ଟ ହେବ। ତେଣୁ ଅପରେସନ୍ ତ ହେଲା, ଆମେ ତାଙ୍କୁ ଯାହା କହିଥିଲୁ ଯେମିତି ରେଜଲ୍ଟ ହେବ ବୋଲି କହିଥିଲୁ, ତା ତୁଳନାରେ ଆମର ଟିକେ ବେଟର୍ ହେଇଛି ବୋଲି ଆମେ ଭାବୁଛୁ। କିନ୍ତୁ ବର୍ତ୍ତମାନ ଆହୁରି ମଧ୍ୟ ଆଗକୁ ଆହୁରି ବହୁତ କିଛି କରିବାକୁ ବାକି ଅଛି। ତେଣୁ ମୁଁ ଜଗନ୍ନାଥ ପ୍ରଭୁ ମହାପ୍ରଭୁଙ୍କ ଆଗରେ ଏହା ପ୍ରାର୍ଥନା କରିବି ଯେ ସେ ପିଲା ଜୀବନ ଭଲ ହେଇଯାଆନ୍ତା। ସାର୍, ଆଉ ଗୋଟେ କଥା ହେଉଛି, ଆମେ ପ୍ରତି ମୁହୂର୍ତ୍ତରେ ଅପଡ଼େଟ୍ ଖବର ନେଉଛୁ ଯେ ଦୁଇ ଜଣ ଯାକ ଧୀରେ ଧୀରେ ସୁସ୍ଥତା ଆଡ଼ୁ ଗତି କରୁଛନ୍ତି। ବର୍ତ୍ତମାନ ଏହା କହିପାରିବା ଯେ ଦୁଇ ଜଣ ଯାକ ପୁରା ସୁସ୍ଥତା ଆଡ଼କୁ ଗତି କଲେଣି ଏବଂ କେବେ ସୁଦ୍ଧା ଦୁଇ ଜଣଙ୍କୁ ଡିସଚାର୍ଜ କରିବେ ବୋଲି ଏମ୍ସ ପକ୍ଷରୁ ଧାର୍ଯ୍ୟ କରାଯାଏ? ସେଇଟା ତ ମୋ ପକ୍ଷରେ କହିବା ସମ୍ଭବ ନୁହେଁ, କାରଣ ଆମର ଏମ୍ସ ମଝିରେ ମଝିରେ ସ୍ପେସ୍ ରିଲିଜ୍ ଦେବ, କିନ୍ତୁ ସେମାନଙ୍କୁ ଆଶା ଅନୁରୂପୀ ତାଙ୍କର ରିକଭରି ହେଇଛି। ସାର୍, ଇଏ ତ ଥିଲା ଆପଣଙ୍କର ସେଇ ସଫଳ ବିରଳ ଅସ୍ତ୍ରୋପଚାର ସମ୍ପର୍କରେ। ଏବେ ସାର୍, ଆପଣଙ୍କର ବ୍ୟକ୍ତିଗତ ଜୀବନ ଉପରେ ସାର୍ ଟିକେ ଆଲୋଚନା କରିବା। ସାର୍, କିଭଳି ଥିଲା ଆପଣଙ୍କ କ୍ୟାରିୟର? ଆପଣ ସେଇ ନିପଟ ମଫସଲି ଗାଁରୁ କିଭଳି ଦିଲ୍ଲୀ ଯାତ୍ରା ହେଇଥିଲା, ସାର୍ କିଭଳି ଆମ ସହିତ ଟିକେ ସେୟାର କରିବେ? ଦେଖନ୍ତୁ, ଏଇଟା ତ ଲଙ୍ଗ୍ ଷ୍ଟୋରି, ବହୁତ ଲମ୍ବା ହିଷ୍ଟ୍ରି। ମୋର ଜନ୍ମ ପୁରୀରେ ହେଇଥିଲା, December 1952। ସେତେବେଳେ ଆମ ଗାଁଟା ହେଉଛି ବୀରଗୋବିନ୍ଦପୁର, ଯେଉଁ ଦକ୍ଷିଣକାଳୀ ଅଛନ୍ତି। ସେତେବେଳେ ଗାଁମାନଙ୍କରେ ହାଇସ୍କୁଲ ନଥିଲା, ଖାଲି ପ୍ରଥମ ଷ୍ଟାଣ୍ଡାର୍ଡ଼ରୁ ପଞ୍ଚମ ଷ୍ଟାଣ୍ଡାର୍ଡ଼ ଥିଲା। ଲାଇଟ୍ ନଥିଲା, ରୋଡ଼ ନଥିଲା, ପାଣି ନଥିଲା। ସେତେବେଳେ ଜୋତା ପିନ୍ଧିକି ସ୍କୁଲ ଯାଉନଥିଲେ, କାରଣ ସେତେବେଳେ ବର୍ଷା ହେଲା, କାଦୁଅ ପଙ୍କ ହେଇଯାଉଥିଲା, ଡିଫିକଲ୍ଟ। ତାପରେ ଆମେ ସ୍କୁଲ ଜଏନ୍ କରିବାର ଥିଲା, ସେତେବେଳେ ସାକ୍ଷୀ ଗୋପାଳ ଯିବେ, ନହେଲେ ପୁରୀ ଯିବେ, ନହେଲେ ଆପଣଙ୍କୁ ବୀର ନରସିଂହପୁର, ଯେଉଁଟା ଚନ୍ଦନପୁର ପାଖରେ। ତେଣୁ ଆମେ ବୀର ନରସିଂହପୁର ଯେଉଁ ହାଇସ୍କୁଲ ସେ ଜଏନ୍ କରିଥିଲୁ, 5 କିଲୋମିଟର 6 କିଲୋମିଟର ଯିବା ଆସିବା 12 କିଲୋମିଟର ପଡ଼ୁଥିଲା। ତଥାପି ମଧ୍ୟ ସେତେବେଳେ ପାଠ ପଢ଼ିବାର ଯେଉଁ ସ୍ତର ଥିଲା, ଟିଚରମାନଙ୍କର ଯେଉଁ ପ୍ୟାରେଣ୍ଟିଂ ଭଳିଆ କରୁଥିଲେ, ମେଣ୍ଟରିଂ କରୁଥିଲେ, ସେଇଟା ବହୁତ ଆଦରଣୀୟ। କାରଣ ମୋତେ ଲାଗୁଛି ଯେଉଁମାନଙ୍କ ଆମର କ୍ୟାରିୟର ଡେଭଲପମେଣ୍ଟରେ ଆମର ଫ୍ୟାମିଲିର, ଆମର ୟୁପି ସ୍କୁଲର ଟିଚରମାନଙ୍କର, ଆମର ହାଇସ୍କୁଲ ଟିଚରମାନଙ୍କର ଅବଦାନ ବେଶୀ। କାରଣ ସେମାନେ ଆମକୁ ସିନ୍ସିୟରିଟି, ଡେଡିକେସନ୍, ଅନେଷ୍ଟି, ହାର୍ଡ଼ୱାର୍କ ସବୁ ଶିଖାଉଥିଲେ। ଇଭିନ୍ 12 କିଲୋମିଟର ଚାଲିକରି ଆସିକରି ମଧ୍ୟ ପଢ଼ାପଢ଼ି କରି ଆମେ ଜୀବନରେ ଫାର୍ଷ୍ଟ ଡିଭିଜନ୍ ପାସ୍ କରିବା, ସେତେବେଳେ ଗୋଟେ ବଡ଼ ଡିଫିକଲ୍ଟ ଥିଲା। ମୋର ମନେ ଅଛି, ମୁଁ ଯେତେବେଳେ ହାଇସ୍କୁଲ ପାସ୍ କଲି ସେତେବେଳେ 68% ମାର୍କ ହାଏଷ୍ଟ ଥିଲା, ଆଉ 77%ରେ ଇଣ୍ଡିଆରେ ଓଡ଼ିଶା ଯେଉଁ ଟପ୍ କରିଥିଲା, ଓଡ଼ିଶା ହାୟର ଏଜୁକେସନ୍ ବୋର୍ଡ଼ରେ ଯେ ଟପ୍ କରିଥିଲା, ସେ ଓନ୍ଲି 10% ଡିଫରେନ୍ସ। କିନ୍ତୁ ସେତେବେଳେ ଜଣେ ଯଦି 60% ଅଧିକା ମାର୍କ ରଖୁଥିଲା, ତାକୁ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ମାନୁଥିଲେ। ସେ କାଳର କ୍ୱାଲିଟି ଏଜୁକେସନ୍ ମାର୍କିଂ ସିଷ୍ଟମ୍ ଆଉ ଆଜିର କ୍ୱାଲିଟି ଅଫ୍ ଏଜୁକେସନ୍ ମାର୍କିଂ ସିଷ୍ଟମ୍ ବହୁତ ଡିଫରେଣ୍ଟ। ଆଜି 90% ରଖୁଛି, ସେ ବି ଖୁସି ହେଉନି।
ଗୋଟେ କଥା ଯେ ଆପଣଙ୍କୁ ସାର୍ ଲାଗୁନି କି ବର୍ତ୍ତମାନ ଯେଉଁ ଡାକ୍ତରୀ ବିଦ୍ୟା ତାର ସଂଜ୍ଞା ପରିବର୍ତ୍ତନ ହୋଇଛି ଏବଂ ଯେଉଁ ସେମାନଙ୍କର ପ୍ରଫେସନରେ ଏବେ ପ୍ରାଇଭେଟ ଦିଗ ଆଡ଼କୁ ସେମାନେ ଅତି ଆଗ୍ରହୀ ହେଉଛନ୍ତି, ପଇସା ପ୍ରତି ଅଧିକ ଆଗ୍ରହୀ ହେଉଛନ୍ତି ଡାକ୍ତରମାନେ, ସେ ମୂଲ୍ୟବୋଧ ଆଉ ରହୁନି, ଆପଣଙ୍କୁ କ'ଣ ଲାଗୁଛି? ଆପଣ ବିଲକୁଲ ସତ କଥା କହିଲେ। ଯଦି ଆପଣମାନେ 70 ମସିହା କି 80 ମସିହା ପୂର୍ବରୁ ଦେଖିବେ, ମେଡ଼ିକାଲ ଏଜୁକେସନ୍ ଆଉ ଜେନେରାଲ ଏଜୁକେସନ୍ ଯେ ଖାଲି ସରକାରୀ ସ୍ତରରେ ଚାଲିଥିଲା, କିନ୍ତୁ ଏଇଟା ଗୋଟେ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର୍ ସରକାରୀର ଯେଉଁ ପଇସାରେ ଯେଉଁ ସମ୍ବଳରେ ପୁରା ଦେଶକୁ ଏଇଟା ଡକ୍ଟର ପ୍ରଡ୍ୟୁସ୍ କରିବା ଡିଫିକଲ୍ଟ ଥିଲା। ଯଦି ଆପଣ ଦେଖିବେ 1900 ମସିହାରେ ଆମ ଦେଶରେ 10ଟା କି 12ଟା ମେଡ଼ିକାଲ କଲେଜ ଥିଲା। ଯଦି ଆପଣ 1950 ଦେଖିବେ 50ଟା ମେଡ଼ିକାଲ କଲେଜ ଥିଲା। ବର୍ତ୍ତମାନ ଆମ ଦେଶରେ ପ୍ରାୟ 450 କି 460 ମେଡ଼ିକାଲ କଲେଜ। ଆମ ଭଳିଆ ଗୋଟେ ଏଡ଼େ ବଡ଼ କଣ୍ଟ୍ରିରେ ସବୁ ଯଦି ଗଭର୍ଣ୍ଣମେଣ୍ଟ କରିବ ତାହେଲେ ଇଟ୍ ଇଜ୍ ନଟ୍ ପ୍ରାକ୍ଟିକାଲି ପସିବୁଲ, ହେଇପାରିବନି। କାରଣ ଗୋଟେ ମେଡ଼ିକାଲ କଲେଜ କରିବ ଆଜି ଭଳିଆ ଦିନରେ 300 ରୁ 350 କୋଟି ଟଙ୍କା ଦରକାର, ଜମି ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର। ତେଣୁ ଯେଉଁ ଆପଣ କହୁଛନ୍ତି ପ୍ରାଇଭେଟ ଲୋକ ବି କରିବେ, ଗଭର୍ଣ୍ଣମେଣ୍ଟ ବି କରିବେ, ସେଥିରେ ଚାଲିବ। ଏଇଟା ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଦରକାର। ଆମର ବର୍ତ୍ତମାନ ହେଉଛି ଯେ କ୍ୱାଲିଟି ଅଫ୍ ଏଜୁକେସନ୍ ଆଣ୍ଡ ଆଟିଚ୍ୟୁଡ୍ ଅଫ୍ ଦ ପିପଲ୍। ଯେତେବେଳେ ଆପଣ ଓଭରଅଲ୍ ଆଟିଚ୍ୟୁଡ୍ ଦେଖୁଛନ୍ତି, ଆପଣ ସ୍କୁଲ କହନ୍ତୁ, କଲେଜ କହନ୍ତୁ, ଗାଁ କହନ୍ତୁ, ସହର କହନ୍ତୁ, ପାର୍ଲାମେଣ୍ଟ କହନ୍ତୁ, ରେଲୱେ ଷ୍ଟେସନ ଦେଖନ୍ତୁ, ଲୋକମାନଙ୍କର ଯେଉଁ ଓଭରଅଲ୍ କ୍ୱାଲିଟି ଅଫ୍ ଲାଇଫ୍ ହାଜ୍ ଡିଟୋରିଏଟେଡ୍। ଲୋକ ଅମିର ହେଇଗଲେ, ଗାଡ଼ି ମଟର ହେଲା, ସବୁ ସୁବିଧା ମିଳିଲା, କିନ୍ତୁ ଆମର ଆଟିଚ୍ୟୁଡ଼ରେ ବହୁତ ଡାଉନଫଲ୍ ହେଇଗଲା, ଆମର ନୈତିକତାରେ ବହୁତ ଡାଉନଫଲ୍ ହେଲା। ତେଣୁ ଆମେ ଗୋଟେ ସମାଜର ମାନସିକତାକୁ ରିଫ୍ଲେକ୍ଟ କରୁଛେ। ସାର୍ ଗୋଟେ କଥା, ସାର୍ ଆପଣ ଯେତେବେଳେ ଦିଲ୍ଲୀରୁ ଭୁବନେଶ୍ୱର ଯାଇଥିଲେ, ଭୁବନେଶ୍ୱରରେ ନୂଆ ଏମ୍ସ ଆରମ୍ଭ ହୋଇଥିଲା, ସେତେବେଳେ 4 ବର୍ଷ ସେଠି ରହିଥିଲେ, ସେ ସମୟରେ ଆପଣଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ଥିଲା ଏବଂ ଏବେ ଭୁବନେଶ୍ୱର ଏମ୍ସରେ ଯେଭଳି ବାତାବରଣ ଅଛି କିଭଳି ଲାଗୁଛି ଆପଣଙ୍କୁ? ଆକ୍ଚୁଆଲି ମୋର 2ଟା ଫେଜ୍। ମୁଁ ଯେତେବେଳେ ଦିଲ୍ଲୀରୁ ଲକ୍ଷ୍ନୌ ଗଲି, ଦିଲ୍ଲୀରେ ପ୍ରଫେସର ହେଡ୍ ଥିଲି, ଲକ୍ଷ୍ନୌ ଗଲେ ଡାଇରେକ୍ଟର ହେଇଗଲି, ସେତେବେଳେ ଲାଗିଲା ମୁଁ ଗୋଟେ ଘରରୁ ଗୋଟେ ପ୍ୟାଲେସ୍କୁ ପଳେଇଲି। କାରଣ ସେଠି ଡାଇରେକ୍ଟର ବଙ୍ଗଲୋଟା 3 ଏକର ଜାଗାରେ ଅଛି, ତା'ର ଫ୍ରୁଟ୍ ଗାର୍ଡ଼େନ୍, ଫ୍ଲାୱାର ଗାର୍ଡ଼େନ୍ ସବୁ ଥିଲା। ତେଣୁ ମୋତେ ଲାଗିଲା ସେଟା ଗୋଟେ ଏଷ୍ଟାବ୍ଲିଶ୍ ଇନଷ୍ଟିଚ୍ୟୁଟ୍ ଥିଲା। ସେତେବେଳେ ମଧ୍ୟ ଲୋକ ମନା କରୁଥିଲେ ଯେ ଆପଣ ଦିଲ୍ଲୀରୁ ଯାଇକରି ୟୁପିରେ କାମ କରିପାରିବେନି, କିନ୍ତୁ ଆଇ ଟୁକ୍ ଏ ଚ୍ୟାଲେଞ୍ଜ। କାରଣ ସମସ୍ତଙ୍କ କହିବା କଥା ଯେ ଦିଲ୍ଲୀରେ କାମ କରିବା, ୟୁପିରେ କାମ କରିବା, ବିହାରରେ କାମ କରିବା, ଏଗୁଡ଼ା ସବୁ ଡିଫରେଣ୍ଟ। ବଟ୍ ବାଇ ବ୍ଲେସିଂ ଅଫ୍ ଲର୍ଡ ଜଗନ୍ନାଥ ମୁଁ ସେଠି କାମ କରିପାରିଲି, ଆଉ କିଛି ଆଚିଭ୍ କରିପାରିଲି। ତେଣୁ ମୋତେ ସେଇଟା ଗୋଟେ ବହୁତ ଗୁଡ଼େ ଏକ୍ସପିରିଏନ୍ସ ଥିଲା। ମୁଁ ଯେତେବେଳେ ଓଡ଼ିଶାରୁ ଲକ୍ଷ୍ନୌରୁ ଭୁବନେଶ୍ୱର ଦିଲ୍ଲୀ ପଳେଇ ଆସିଲି, ସେତେବେଳେ ସେତେବେଳେ ୟୁପିର ଗଭର୍ଣ୍ଣର ମୋତେ କହିଲେ ଆପଣ ଛାଡ଼ିକରି ଗାଁ ଆମକୁ ଏକ୍ସଟେନ୍ସନ୍ ଦେଇଛୁ 3 ବର୍ଷ 3 ବର୍ଷ। ସେ ମୋତେ ଏହା କହିଲେ, ୟୁ ଆର୍ ଦ ଓନ୍ଲି ପର୍ସନ୍ ଯେଉଁକୁ ଏକ୍ସଟେନ୍ସନ୍ ପାଇଁ ମନା କରୁଛି। ଗୋଟେ ଭାଇସ୍ ଚାନ୍ସେଲର ପୋଷ୍ଟ ପାଇଁ ଲୋକ ଲାଳାୟିତ ହେଉଛନ୍ତି, କିନ୍ତୁ ମୁଁ କହିଲି ଦେଖନ୍ତୁ ସାର୍, ମୁଁ ଦିଲ୍ଲୀରେ କାମ କରେ, ମୁଁ ଗୋଟେ ମିଶନରେ 3 ବର୍ଷ ପାଇଁ ଲକ୍ଷ୍ନୌ ଆସିଥିଲି, ତେଣୁ ମୋର ପର୍ପସ୍ ନୁହେଁ କି ଲାଇଫ୍ ଲଙ୍ଗ୍ ଲକ୍ଷ୍ନୌରେ ମୁଁ ପଳେଇବି। ଦିଲ୍ଲୀ ଆସିଲି, ଦିଲ୍ଲୀରେ 4 ବର୍ଷ ହେଲେ କାମ କଲି, ତାପରେ ଏମ୍ସ ଭୁବନେଶ୍ୱର ପୋଷ୍ଟ ଆସିଲା। ସେତେବେଳେ ମଧ୍ୟ ମୁଁ ଲାଷ୍ଟ ଡେଟ୍ ଦିନ ମୋତେ ଜଣେ ଆମ ଓଡ଼ିଆ ଲୋକ ଆସି କହିଲେ, ସାର୍ ଆପ୍ଲାଏ କରିଦେଉନୁ। ମୁଁ କହିଲି ନାଇଁ ନାଇଁ, ମୁଁ କାହିଁ ଯିବି, ମୁଁ ତ ଲକ୍ଷ୍ନୌରେ କାମ କରି ଆସିଛି। କହିଲେ ସାର୍ ଆପଣ ଏତେ ଏକ୍ସପିରିଏନ୍ସ ଅଛି, ଆପଣ ଭଲ ଇନଷ୍ଟିଚ୍ୟୁଟ୍ କରିପାରିବେ। ମୁଁ ତାଙ୍କୁ ଏହା ପଚାରିଲି ଯେ ହାଉ ୟୁ ଆର୍ କନଫିଡେଣ୍ଟ ଯେ ମୁଁ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ କରିବି। କହିଲେ ସାର୍ ଆପଣଙ୍କ ନାଁରେ ସମସ୍ତେ କହୁଛନ୍ତି ଆପଣ ଲକ୍ଷ୍ନୌରେ ବହୁତ କାମ କରିଛନ୍ତି। ମୁଁ ତାଙ୍କୁ ଏହା କହିଥିଲି, ଦେଖନ୍ତୁ ଲକ୍ଷ୍ନୌ ଗୋଟେ ଏଷ୍ଟାବ୍ଲିଶ୍ ଇନଷ୍ଟିଚ୍ୟୁଟ୍ ଥିଲା, ଆଉ ମୁଁ ଦିଲ୍ଲୀରୁ ଭୁବନେଶ୍ୱର ଯାଉଛି ଗୋଟେ ଇନଷ୍ଟିଚ୍ୟୁଟ୍ କରିବା ପାଇଁ। ତେଣୁ ଆମେ ଘରେ ଡିସ୍କସ୍ କଲୁ, ମୋ ଟିଚର୍ମାନେ ଡିସ୍କସନ୍ କଲେ, କିଏ ହଁ କହିଲା, କିଏ ନା କହିଲା। 90% ଲୋକ ମୋତେ ଡିସୱେଡ଼୍ କଲେ ଯେ ଏମିତି ଗୋଟେ ଚ୍ୟାଲେଞ୍ଜ ନେଇକି ଯାଅନି। ମୁଁ ଯେତେବେଳେ ଜଏନ୍ କଲି 14 ଅଗଷ୍ଟ 2012, ତା ପୂର୍ବରୁ 3 ଥର ଭୁବନେଶ୍ୱର ଯାଇକି ଦେଖିଥିଲି କ'ଣ ସିଚୁଏସନ୍। ସେତେବେଳେ ମାଟି ପଥର ଗୋଡ଼ି କଂକ୍ରିଟ ରଡ୍ସ ପଡ଼ିଥିଲା, କନଷ୍ଟ୍ରକ୍ସନ୍ ଚାଲିଥିଲା, ଘର ନଥିଲା। ମୁଁ 28-29 ମେରେ ଗଲି, ପୁଣି ଜୁନ୍ରେ ଗଲି, ଜୁଲାଇ 9-10-11 3 ଥର ଗଲି, ତା'ପରେ ଅଗଷ୍ଟରେ ଜଏନ୍ କଲି। ମୁଁ ଜାଣିଥିଲି ଇଟ୍ ଇଜ୍ ଡିଫିକଲ୍ଟ। ମୋତେ ଲାଗୁଛି ଜଗନ୍ନାଥ ମୋତେ ଟାଣି ଟାଣି ନେଇଗଲେ, କାରଣ ମୋ ପୂର୍ବରୁ ଅନ୍ୟମାନେ ମଧ୍ୟ ରିଫ୍ୟୁଜ୍ କରୁଥିଲେ। ଆଜି ଭଳିଆ ଦିନରେ ଏମ୍ସର କୌଣସି ଲୋକ ଅନ୍ୟ ନ୍ୟୁ ଏମ୍ସକୁ ଡାଇରେକ୍ଟ ହେବାକୁ ଚାହୁଁନି, କାରଣ ଦେର୍ ଆର୍ ଲଟ୍ ଅଫ୍ ପ୍ରୋବ୍ଲେମ୍ସ। ଇଟ୍ ଇଜ୍ ନଟ୍ ଏଷ୍ଟାବ୍ଲିଶ୍ ଇନଷ୍ଟିଚ୍ୟୁଟ୍, ଲୋକ ନାହାନ୍ତି, ଷ୍ଟାଫ୍ ନାହାନ୍ତି, ଫାକଲ୍ଟି ନାହାନ୍ତି, ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର୍ ଡେଭଲପ୍ ହୋଇପାରିନି। ଆଜିର ଏଇ ଅବସ୍ଥା 5.5 ବର୍ଷ ତଳେ, ତେଣୁ 5.5 ବର୍ଷ ତଳେ ଅବସ୍ଥା ଖରାପ ଥିଲା। କିନ୍ତୁ ମୋତେ ଲାଗୁଛି ମୁଁ ଯେତେବେଳେ ଗଲି, ମୋତେ ତ ଦେଖାଗଲା ଯେ ଆଗଟା ଅନ୍ଧକାର ଭଳିଆ। ବଟ୍ ସବୁବେଳେ ଭାବେ, ମୁଁ ତ ଏକୁଟିଆ ନୁହେଁ, ମୋ ସହ ଭଗବାନ ଅଛନ୍ତି, ଲୋକମାନଙ୍କର ଶୁଭେଚ୍ଛା ଅଛି। କାରଣ ଯଦି ଲୋକମାନେ ଚାହୁଁଛନ୍ତି ଗୋଟିଏ ଭଲ ହସ୍ପିଟାଲ,
ତାଙ୍କର ସ୍ୱାସ୍ଥ୍ୟ ପାଇଁ କିଛି ଆଉ ଗୋଟେ ଭଲ ଉଚ୍ଚକୋଟୀର ଏମ୍ସ ହେଉ, ତାହେଲେ ମୋ କାମ ପଛରେ ଭଗବାନ ଆଉ ବ୍ଲେସିଂ ରହିବ। ତେଣୁ ସବୁବେଳେ ମୁଁ ସକାଳୁ ଉଠି ଯେତେବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ ସେତେବେଳେ ଭାବେ ଏଇଟା କ'ଣ ପସିବୁଲ ନା ନଟ୍ ପସିବୁଲ। ମୋତେ ବେଳେ ବେଳେ ଲାଗେ ପସିବୁଲ ନୁହେଁ, କିନ୍ତୁ ବହୁତ ସମୟ ମୋତେ ଲାଗେ ବିକଜ ମୋର ପଜିଟିଭ ଥିଙ୍କିଂ ଲାଗି ମୋତେ ଲାଗେ ହେଇଯିବ ହେଇଯିବ। ଏବେ ଆପଣଙ୍କ ପାଇଁ କ'ଣ ରହିବ? ଏବେ ଅବସର ନେଉଛନ୍ତି, ଅବସର ପରେ ଆପଣ ଡାକ୍ତରୀ ପେସାରେ ରହିବେ ନା ଡାକ୍ତରୀ ପେସାରୁ ଛାଡ଼ି ଅନ୍ୟ କିଛି କରିବେ, କିଛି ପ୍ଲାନିଂ ଅଛି କି? ଦେଖନ୍ତୁ, ଡାକ୍ତରୀ ପେସାରେ ତ ରହିବାକୁ ପଡ଼ିବ, କାରଣ ଆଜିକାଲି ତ ଲୋକ 80 ବର୍ଷ ଯେ ଅପରେସନ୍ କରୁଛନ୍ତି, କାରଣ ଯଦି ଆମର ଏକ୍ସପିରିଏନ୍ସଟା ପବ୍ଲିକର ବେନିଫିଟ୍ ପାଇଁ ନଯିବ, ତାହେଲେ ଆଇ ୱିଲ୍ ଡୁ ଇଞ୍ଜଷ୍ଟ ଟୁ ପିପୁଲ୍ ଆଣ୍ଡ ଆଇ ୱିଲ୍ ଡୁ ଇଞ୍ଜଷ୍ଟ ଟୁ ମାଇସେଲ୍ଫ। ସେଥିରେ ମୁଁ ନିଜର ବି ଅଫିସ୍ ଖରାପ କରିବି ଆଉ ପବ୍ଲିକମାନଙ୍କର ଲୋକଙ୍କର ବି ଖରାପ କରିବି। ତେଣୁ ଡାକ୍ତରୀ ପେସା ତ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତା ସଙ୍ଗେ ସହିତ ମୋର ଆହୁରି ଯେଉଁ ରୁଚି ଥିଲା ଯେ ସ୍କୁଲ କଲେଜ ଯାଇକି ମୋଟିଭେସନ୍ ଲେଖିଦେବା, ଟିକିଏ ସୋସିଆଲ୍ କାମ କରିବା, ମୁଁ ବ୍ରହ୍ମକୁମାରୀ ଆଶ୍ରମ ଯାଉଛି, ମୁଁ ବିବେକାନନ୍ଦ ଆଶ୍ରମ କିଛି ଯାଇଥିଲି, ବେଳେବେଳେ ସ୍ୱାମୀ ଶିବାନନ୍ଦଙ୍କର ଆଶ୍ରମ ଯାଇକି ଯାଇ କଥାବାର୍ତ୍ତା। ମୁଁ ମୋର ସୋସିଆଲି ଥିଙ୍କ୍ ଟ୍ୟାଙ୍କ ସୋସାଇଟି ଅଫ୍ ଇଣ୍ଡିଆ ଓଡ଼ିଶା, ତାପରେ ଆମର ଭକ୍ତ ଦାସିଆ ପୀଠ ଜଗନ୍ନାଥ। ଆଉ ଗୋଟେ କଥା ସାର୍ ମୁଁ କହିବାକୁ ଚାହୁଁଛି ଯେ ପୁଣି ଥରେ ଆମେ ସେ ଜଗା କାଳିଆଙ୍କ ପ୍ରସଙ୍ଗକୁ ଫେରିବା। ସାର୍ ଆପଣଙ୍କୁ ଲାଗୁଛି କି ଆପଣ ସେ ଜଗା କାଳିଆଙ୍କୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ହାତ ତାଙ୍କ ଉପରେ ରହିବା ଦରକାର, ଏବଂ ଆପଣ ଏଇ ଦିଲ୍ଲୀରେ ଏମ୍ସରେ ରହି ତାଙ୍କ ଅବସର ପରେ ମଧ୍ୟ ତାଙ୍କୁ ତତ୍ତ୍ୱାବଧାନ ଆପଣଙ୍କ ତତ୍ତ୍ୱାବଧାନରେ ଟ୍ରିଟମେଣ୍ଟ ଜାରି ରଖିବା ଦରକାର, ସେମାନେ କିଭଳି ନିଜ ଗାଁକୁ ଫେରିବେ, ଓଡ଼ିଶା ଫେରିବେ, ଓଡ଼ିଶା ଲୋକଙ୍କର ଆପଣଙ୍କ ଉପରେ ଯେଉଁ ଭରସା ରହିଛି କ'ଣ ଲାଗୁଛି ଆପଣଙ୍କୁ? ଦେଖନ୍ତୁ, ମୁଁ ତ ବର୍ତ୍ତମାନ କମ୍ ସେ କମ୍ 3 ମାସ ତ ଦିଲ୍ଲୀରେ ଅଛି ଆଉ ଏକ ଏମ୍ସ କ୍ୟାମ୍ପସରେ ରହୁଛି। ଆମର ଏଇଟା ଗୋଟେ ବଡ଼ ଟିମ୍ ଥିଲା ଯାହାର ମୁଁ ଲିଡର ମୁଁ ଥିଲି। ଇଟ୍ସ ଲାଇକ୍ ଏ କ୍ୟାପ୍ଟେନ୍ ଅଫ୍ କ୍ରିକେଟ୍ ଟିମ୍, ଗୋଟେ କ୍ୟାପ୍ଟେନ୍ ଯିବ ଆଉ ଗୋଟେ କ୍ୟାପ୍ଟେନ୍ ଆସିବ, ଜଣେ ଲିଡର ଯିବ ଆଉ ଜଣେ ଲିଡର ଆସିବ। ତେଣୁ ଆମର ଯେତିକି ବର୍ତ୍ତମାନ ଆମେ କରିଯାଇଛେ, ଆମ ଟିମ୍ କରିଯାଇଛେ, ଆଗକୁ ମୋତେ ଲାଗୁଛି ସବୁ ସୁଧାରରେ ଚାଲିବ, ସୁଚାରୁରେ ଚାଲିବ। ଯଦି ଦରକାର ପଡ଼େ ଟାଇମ୍ ଟୁ ଟାଇମ୍ ସେ ମୋତେ ମୋର ଆଡ଼ଭାଇସ୍ କି ସଜେସନ୍ ମାଗିପାରନ୍ତି। ଆଉ ମୋର ସୋଫାର ତ ମୋର ପର୍ସନାଲ ଇନଫର୍ମ ମୁଁ ସବୁବେଳେ ଇନଭଲ୍ଭ ରହିବି, ମୋ ଷ୍ଟୁଡେଣ୍ଟମାନଙ୍କୁ ମୋର କଲିଗ୍ମାନଙ୍କୁ ପଚାରିବି କେମିତି ପିଲାମାନେ ଅଛନ୍ତି କି ତାଙ୍କର କ'ଣ ହେଉଛି। ଆଉ ମୋତେ ଲାଗୁଛି 2-3 ମାସ ଭିତରେ ତ ଆହୁରି ଭଲ ହେଇଯିବା କଥା, ଜଗା ନିଶ୍ଚୟ ଡିସ୍ଚାର୍ଜ ହେଇଯିବା କଥା, ବଳିଆ କଥା ଟିକିଏ କହିହେଉନି ଆଜି ଭଳିଆ ସ୍ଥିତିରେ। ତେଣୁ ମୁଁ ଅଛି କି ନ, କାରଣ ଇଟ୍ ଇଜ୍ ନଟ୍ ମି, ମୋ ଲାଗି ସେମାନେ ଠିକ୍ ଅଛନ୍ତି, ଏମ୍ସ ଲାଗି ହେଇଛନ୍ତି, ଭଗବାନଙ୍କର ବ୍ଲେସିଂ ଲାଗି ହେଇଛନ୍ତି, ଟିମ୍ ୱାର୍କ ପାଇଁ ହେଇଛନ୍ତି। କାରଣ ଆମର ଟିମ୍ରେ ଏତେ ଡକ୍ଟର, ଏତେ ନର୍ସେସ୍ ଟେକ୍ନିସିଆନ୍ ଥିଲେ, କିଏ ବେଶୀ କାମ କଲା କିଏ କମ୍ କାମ କଲା, ଇଟ୍ସ ଏ ଟିମ୍ ଏଫର୍ଟ। ତେଣୁ ମୋତେ ଲାଗୁଛି ମୋର ଫିଜିକାଲ୍ ପ୍ରେଜେନ୍ସ ହଉ ମାନର କିଛି ଅସୁବିଧା ହେବନି। ତା ଛଡ଼ା ମୁଁ ବି 2-3 ମାସ ତ ଏଇ କ୍ୟାମ୍ପସରେ ବର୍ତ୍ତମାନ ଅଛି। ଧନ୍ୟବାଦ ସୁକ୍ତ ମହାପାତ୍ର।